ଗୁରୁଦାନ ତମ ବୃଦ୍ଧ ଆଙ୍ଗୁଳି ଲାଗିବନି ଧନୁର୍ବିଦ୍ୟାରେ ତମେ ଗୋଟେ କପୋତ ଚଢେଇକି ଯଦି ବଦ୍ଧ କରିଦବ ତାହେଲେ ମୁଁ ତୁମକୁ ଖାଇବି ଟିକେ ଧନୁଟିକୁ ବୃଦ୍ଧ ଆଙ୍ଗୁଳି ଲାଗିବନି ହାତ ଲାଗିବନି ତାକୁ ଉଠେଇକି କପୋତଟିକୁ ଟିକେ ବଦ୍ଧ କର
We'll be right back.
জগন্নাথ পাখে জগন্নাথ পণ্ডি বিজয় হব বাপা কইকি যাই মালো ফুল তোলি ফুল জগন্নাথ অন্ডে লাগিব মাল তেণু তু তো সাঙ্গ আনন্দমন নাচ করিবু এবং গীত গাইবু ফুল তোলা গীত আলো চালিছি মা বসুরাপুর আজি হচ্ছে ভূমি দহন কাহিকি না আজি তিন দিন হলো মর জগত ফুল তোলিকি রাধাবল মো মঠ কু নেবি সেটি পূজা পণ্ডা মানে হার কি গীত গাই করি ফুল তুলিলে মোর মা কে পূজার Yeah.
ولكن يجب ان
ମନ୍ଦିର ଭିତରେ ଆଉ କାହାକୁ ଦର୍ଶନ କରିବାକୁ ଅନ୍ୟ ଅନ୍ୟ ଜାଗାରେ ଅନ୍ୟ ଜାଗାରେ ଦର୍ଶନ କରାହୁଏ ଆଉ ତ ମନ୍ଦିର ତ କେହି ନାହାନ୍ତି ଶୂନ୍ୟ ମନ୍ଦିର ଯେ ତେଣୁ କେଉଁଠାରେ କାହାକୁ ଦର୍ଶନ କଲେ ଜଗନ୍ନାଥଙ୍କ ଦର୍ଶନ ସହ ସମାନ ଆଜ୍ଞା ଶ୍ରୀମନ୍ଦିର ଜଗନ୍ନାଥ ଛାଡ଼ିକି ଆସନ୍ତି ଶ୍ରୀମନ୍ଦିର ମାଉସୀ ମା ଘରକୁ ଏବଂ ଗରୁଡ଼ ପକ୍ଷୀ ରହିଥାଏ ମନ୍ଦିର ଭିତରେ ଏବଂ ଦକ୍ଷିଣ କାଳୀ ଜଗନ୍ନାଥ ଦକ୍ଷିଣ କାଳୀ ସ୍ୱରୂପ ଦକ୍ଷିଣ କାଳୀ ତାହେଲେ ଜଗନ୍ନାଥଙ୍କୁ ଦର୍ଶନ କରିବା ଦରକାର ଜଗନ୍ନାଥ ବଳରାମ ଏବଂ ସୁଭଦ୍ରାଙ୍କୁ ଶ୍ରୀମନ୍ଦିରରେ ବଡ଼ଦେଉଳରେ ଦର୍ଶନ କଲେ ପ୍ରତିଦିନ ଯେତେ ସବୁ ଆମର ଯାତ୍ରୀ ଯାଉଛନ୍ତି ଦର୍ଶନ କଲେ ଯେତିକି ପାପ କ୍ଷୟ ହବ ନାହିଁ ଗୁଣ୍ଡିଚା ରାଣୀ ମନ୍ଦିରରେ ଦର୍ଶନ କଲେ ସେତିକି ପାପ କ୍ଷୟ ହେଇଯାଏ ବଡ଼ଦେଉଳରେ କାହାକୁ ଦର୍ଶନ କଲେ ତୁମେ ଜଗନ୍ନାଥଙ୍କୁ ପ୍ରଥମେ ତୁମେ ଆବିଷ୍କାର କରିକି ରଖିଥିଲୁ ଶବର ଶବରୁ ଜଗନ୍ନାଥଙ୍କୁ ସେତେବେଳେ ତୁମେ କଣ ଡାକ କଣ କୁହ ସମାନ ପ୍ରଶ୍ନ ଜଗନ ଜଗନ ନାମରେ ଜଣେ ଶବର ନାଁରେ ଜଗନ୍ନାଥ ଜଗନ ନାଁଟା ହଉଛି ତମେ ପୁରା ମାଳପୁରାଟେ ଦେଇଥିଲ ଉତ୍ତର ନାଇଁ ଭଲ କଳାକାର ଢେଙ୍କାନାଳର ଭଲ ଭଲ କଳାକାର ଏମିତି ହେତୁ ପାଶ୍ୱର ହବନି ଉତ୍ତରଟା ଜାଗାରେ ଡିକ୍ଲାର କଲେ ମଲ୍ଲାର।